नमस्कार भाग्यदर्शन कार्यक्रम को आपण मानक बहुत बहुत स्वागत करुच्छी मो प्रज्ञा। प्रत्येक दिन पर आज भी जानवा कौन रही आज दिन पंचांग एवं सहित मेष राशि ठारु मीन राशि पर्यंत व्यक्ति मानक कौन रही शुभाशुभ फल एवं सहित मुझे आपण मानक कह अष्ट सिद्धि भितर प्राकम्य सिद्धि को कमी आम सिद्धि करें प्राकम्य सिद्धि कौन को जिनस को विशेष भाव यह सूचाई थाए विशेषत्व कौन रही प्राकम्य सिद्धि से विषय कह पूर्व जानवा कौन रही आज दिन पंचांग। आज हूँ 13 मे 2023 मसीहा शनिवार अच्छी ज्येष्ठ मासर कृष्ण पक्ष अच्छी चंद्रमा अच्छा कुंभ राशि तिथि हूँ अष्टमी सका 6:51 पर्यंत रही आसीज सप्तमी तिथि धनिष्ठा नक्षत्र दिन 11:35 पर्यंत चंद्रमा अच्छा आसीज शतभिषा नक्षत्र को सका 8:29 रु 10:06 पर्यंत राहु काल समय रही समय आपसी शुभ कार्य नक ठिक र दिन 10:40 रु गोटाए पर्यंत अति शुभ समय रही समय आपची भी शुभ कार्य करें। जदि आज खाद्य लाऊ नौने आपणकर स्वास्थ्यपाई बहुत ठीक रुष सिंह कन्या राशि आज घात बार अच्छी मिथुन और मीन राशि आज घात चंद्र अच्छी चंद्र शुद्धि जदि देखा तेज मेष राशि वृष राशि सिंह राशि कन्या राशि धनु राशि एवं कुंभ राशि व्यक्ति विशेष मानकर चंद्र शुद्धि रही ये तो थिला आजिरो दिनर पंचांग जानिबा प्रत्येक राशि विषय प्रथम जानिबा मेष राशि विषय मेष राशि विशेष भाव में मनी मैटर को नहीं आज दिन आपण बहुत स्वच्छ दिन की बहुत क्लीन पिक्चर आपको देव आपणकर मनी मैटर में क्योंठ आप इनवेस्ट करते क्यों जगार आपको पाइबार थिला कौटी आपणकर अटकी तो विभिन्न प्रकार जोटा कि अर्थर जो कारबार ता उपरे आज बेसी आपणकर फोकस रहिबो एवं आपणक पाखक अर्थ मध्य आसिबो कोनोसी डील फाइनल हे पारे कोनोसी पेपर वर्क काम हे जाय पारे एवं ता बदलरे मनी आपणकर अकाउंट का जे ट्रांसफर मध्य होई पारे अटकीथिबा धन आज आपणक पाखरे आसी पहुँचिबो खुशी आपणक पाखरे बहुत पहुँचिबो धन आसिले तो खुशी आसिबो तो सेमती दिन रहिछ आपणक पई बड़ भाई भौनी का सहित आपणकर जे साक्षात हेबो लोक संपर्क बढ़िबो खाद्य आपण आज बहुत भलो खाद्य आज आपणको मिलिब पसंद खाद्य मिलिब कोनोसी को सहर रे आज आप बुलाबुली करेंगे जो सहर आपणकर अति प्रिय अति पसंद अति प्रिय व्यक्ति सहित साक्षात मध्य होई पारे खुशी आज आप बहुत रही है कौनसी नुआ जिनस को आज आप जानवे शिक्षा क्षेत्र भल रान मान सहित सुंदर समय काटे लव लाइफ बहुत भल अच्छी कर्म क्षेत्र में उन्नति सहित आपणकर कौन एक कष्ट आपड़ पूरा भूलीजे दिन बहुत भल अच्छे आपणी शुभ रंग आपण लाल शुभ अंक 90% भाग्य आपण सहित रही पक्षी मान किसी भी खाद्य खावाक दिंत दिन आपण बहुत शुभ रशि कम्युनिकेशन बहुत भल रपर विशेष भाव में डिजिटल मार्केटिंग रे मीडिया सेक्टर रे एवं जुडिशियल डिपार्टमेंट रे जदि आपणकर कर्म तेबे आज आपण कि नुआ अपॉर्चुनिटी रही है आपणकर कर्म क्षेत्र रे बहुत भाव विहल कौन सी जगह आज हे ना आपणकर दुर्बलता कोई जगह आज देखे ना से निज भितर रखिए क्यों कार्य को आपण साहस बांधे किंतु दिन जेहेतु आपणकर सपक्षर अच्छे आपण कौन जगह आज हारे ना इमोशन भाव आसब मन में भय आसब कर्म क्षेत्र में टी सामान्य डर रथा किंतु अत्यधिक डर बिल्कुल भी ठीक रही आज आप सब कार्य को करें प्रमोशन हो पारे नूतन जब आपको मिल पारे अटकी कार्य होदी आप कौन फाइल अटकी क्यारिययर में किसी कौन सी जगह सामान्य गोटे बिंदु दाग लग जाता तो सहीटा आपणकर आज क्लीन हो अपॉर्चुनिटी आसिबो आपणकर कोनोसी सीनियर व्यक्ति आज आपणको बहुत सपोर्ट देबे आपणकर कर्म क्षेत्र रे मन आज बहुत शांति खुशी मध्य रहिबो उद्भट चिंता ठारु निजकु दूरे रखंतु एहा ही आपणको पई बहुत भलो शिक्षा क्षेत्र बहुत प्रभावित रहिबो धन आसिबो दाम्पत्य जीवन रे खुशी आसिबो एनवायरमेंट रे किछि परिवर्तन हेबो शुभ रंग आपणक नील शुभ अंक 4 90% भाग्य आपणक सहित रही आवश्यक थिबा वयस्क व्यक्ति को किसी खाद्य दिंतु दिन आपणक शुभ रहिबो मिथुन राशि
ବହୁତ କିଛି ନୂଆ ନୂଆ ଘଟଣାକୁ ଆଜି ଆପଣ ଦେଖିବେ, କିଛି ନୂଆ ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣ କିଛି ଜ୍ଞାନ ମଧ୍ୟ ପାଇବେ। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ଆପଣଙ୍କର ବାଧା ଦୂର ହେବ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷା କ୍ଷେତ୍ରରେ ଥିବା କଷ୍ଟଟି ଦୂର ହୋଇଯିବ। କୌଣସି କଥାବାର୍ତ୍ତା, କୌଣସି ଶୁଭ କାର୍ଯ୍ୟ, ବିବାହ ପ୍ରସ୍ତାବ ବା ଘରର କୌଣସି ଘର ପ୍ରତିଷ୍ଠା, ଘର କାର୍ଯ୍ୟ କରିବା, ଯେକୌଣସି ଶୁଭ କାର୍ଯ୍ୟର ଆଲୋଚନା ଆଜି ଘରେ ହେବ ଏବଂ କିଛି ଗୋଟେ ଫାଇନାଲ୍ ଡିସିସନ୍ ମଧ୍ୟ ବାହାରିପାରେ। ଅନେକ ଗୁଡ଼ିଏ ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ, ଆପଣ ଚଏସ୍ କରିବେ, ଆପଣ କେଉଁଟା କରିବେ, କେଉଁଟା ରଖିବେ, କେଉଁଟା ଛାଡ଼ିବେ, କେଉଁଟା ଆପଣ ଆଉ କାହାକୁ ଦେବେ, ତ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଆଜି ଜ୍ଞାନ ଆପଣ ପାଇବେ, ଅନ୍ୟକୁ ମଧ୍ୟ ଜ୍ଞାନ ବାଣ୍ଟିବେ, ଅନ୍ୟଠାରୁ ଜ୍ଞାନ ଶିଖିବାକୁ ଚେଷ୍ଟା କରିବେ। ଗୋଟେ ଛୋଟ ପିଲା ପାଖରୁ ବି ଆପଣ ଜ୍ଞାନ ଶିଖିପାରିବେ। ଆଜି ସେମିତି ମନୋଭାବ ଆପଣଙ୍କ ଭିତରେ ସ୍ୱତଃପ୍ରୋତ ଭାବରେ ରହିବ। ବହୁତ ଭ୍ରମଣ କରିବେ, ଭଗବାନଙ୍କର ଦର୍ଶନ ହେବ, ପୂଜା ପାଠ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପରିବାର ଭିତରେ ବହୁତ କିଛି ଖୁସି ଆପଣଙ୍କୁ ମିଳିଯିବ। ଲକିଲି ଆପଣଙ୍କର କୌଣସି ଗୋଟେ ଜିନିଷ ଲସ୍ ହେବାର ଥିଲା, କିଛି ଗୋଟେ ଜିନିଷ ହାତ ମୁଠାରୁ ଚାଲିଯିବାକୁ ଥିଲା, ତ ସେ ଜିନିଷକୁ ଆପଣ ପାଇପାରିବେ। ମାନେ ଚାଲିଯାଉଥିବା ଜିନିଷ ଆପଣ ପୁଣି ଫେରିପାରିବେ, ରିଲେସନ୍ ବ୍ୟାକ୍ କରିପାରେ, ଖୁସି ଆସିବ, ମନ ବହୁତ ଆନନ୍ଦ ରହିବ। କିନ୍ତୁ ମନ ଭିତରେ ଏଣୁତେଣୁ କଥାକୁ ଆଜି ଆଦମ ରଖନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅଯଥା ଚିନ୍ତା ଭିତରେ ଆପଣ ଫସିକି ରହିବେ, ମନଟି ଆପଣଙ୍କର କଷ୍ଟ ରହିବ, ଦ୍ୱନ୍ଦ୍ୱ କଳହ କ୍ଲେଶ ଆ ଭିତରେ ଆପଣଙ୍କର ସମୟ ଯିବ, ମନ ବହୁତ ବିଚଳିତ ରହିବ। କୌଣସି ଏକ କାର୍ଯ୍ୟ ନିର୍ଦ୍ଦିଷ୍ଟ ଭାବରେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଇଚ୍ଛା ହେବ ନାହିଁ, କାର୍ଯ୍ୟ ଅଧା କରିଥିବେ ତାକୁ ଛାଡ଼ିଦେବେ, ପୁଣି ଆଉ କେଉଁ କାର୍ଯ୍ୟରେ ହାତ ଦେବେ। ଗାଇଡ଼ ଯଦି କାହାକୁ କରୁଛନ୍ତି ଠିକ୍ ଭାବରେ ତାକୁ ଗାଇଡ଼ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ଯଦି କିଛି ଆରମ୍ଭ କରୁଛନ୍ତି ତାକୁ ନିଅନ୍ତୁ ନିଷ୍ପତ୍ତି କି ତାକୁ ସାରିବା ପାଇଁ, ଅଧାରୁ କାର୍ଯ୍ୟ ଆଜି ଛାଡ଼ନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବା ଆପଣଙ୍କର ଫେସ୍ରେ ବହୁତ କିଛି ପିମ୍ପଲ୍ସ ହେଇଥିଲା ବା ତାକୁ ନେଇ କିଛି ଗୋଟେ ଟେନସନ୍ ହେଇପାରନ୍ତି ଆପଣ, ବିଶେଷ ଭାବରେ ଅଣ୍ଟା ବା ଆପଣଙ୍କର ଜଙ୍ଘରେ କିଛି ଆଘାତ ଲାଗିପାରେ, ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ ବେଶୀ ଆପଣଙ୍କୁ ଡିଷ୍ଟର୍ବ କରିଦେଇପାରେ। ମାନେ ମାନସିକ କଷ୍ଟ ମାନେ ଆପଣ ଡିଷ୍ଟର୍ବ ହେବେ, ମନଟା ଠିକ୍ ରହିବନି, ତ ଏମିତି କିଛି କଥାକୁ ନେଇ ଆପଣଙ୍କର ଡିଷ୍ଟର୍ବାନ୍ସ କିଛି ଆସିପାରେ। ଲେଜି ବହୁତ ଫିଲ୍ କରିବେ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି, ନିଜକୁ ବିଲକୁଲ ଅବହେଳା ଭିତରେ ଆଜି ରଖନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ, ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ମେଡିଟେସନ୍ କରନ୍ତୁ, ନିଜ ଉପରେ ଆଜି ବହୁତ ଫୋକସ୍ କରନ୍ତୁ। ନିଜକୁ ନେଇ କୌଣସି ଏମିତି ଜାଗାରେ ପକାଇ ଦିଅନ୍ତୁନି ଯେଉଁଠିକି କେହି ଅନ୍ୟମାନେ ବି କେୟାର ନେବାକୁ ନଥିବେ, ଯେଉଁଠି ନିଜେ ନିଜକୁ ଦେଖିପାରିବେନି, ସେମିତି କରନ୍ତୁନି। ନିଜକୁ ପରିବର୍ତ୍ତନ, ନିଜକୁ ଆଜି ବେଶୀ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କୌଣସି ପ୍ରକାରର ବିଜନେସ୍କୁ ନେଇ କିଛି ଇସ୍ୟୁ ହେଇପାରେ ଆପଣଙ୍କ ଉପରେ, କେହି କିଛି ଗୋଟେ ମାନେ ଆପଣଙ୍କୁ ଯେମିତି ହଇରାଣ କରିବା ଚକ୍କରରେ ବା ଆପଣଙ୍କୁ କିଛି ଗୋଟେ ବ୍ଲେମ୍ କରିଦେବା, ତ ଏମିତି କିଛି ଗୋଟେ ହୋଇପାରେ, ସେଥିପ୍ରତି ଆପଣ ସାବଧାନ ରହିବେ। ବିଜନେସ୍କୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ ବା କିଛି ଲସ୍ ମଧ୍ୟ ଦେଖାଦେଇପାରେ। ବିବାହର ପ୍ରସ୍ତାବ ଭାଙ୍ଗିଯାଇପାରେ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସନ୍ଧ୍ୟା ପରେ ଦେଖାଦେଇପାରେ। ବୁଝାମଣା ଠିକ୍ ରଖିଲେ ସବୁ ଠିକ୍ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କୌଣସି ଏକ ଜିନିଷକୁ ଆପଣ ପାଇବାକୁ ପୁରା ପ୍ରକୃତରେ ହକ୍, ଆପଣ ପ୍ରକୃତରେ ପାଇବେ, ଆପଣଙ୍କ ସହିତ କିଛି ପାର୍ସିଆଲିଟି ହୋଇପାରେ, କୌଣସି ବି ଜିନିଷ ହେଉ ନା କାହିଁକି, ମନ ଭିତରେ କୌଣସି ଏକ ଘଟଣା ଏମିତି ଘଟିବ ଯେଉଁଦ୍ୱାରା କି ଆପଣ ଡିସିସନ୍ ନେବାରେ କିଛି ଭୁଲ ଯେମିତି ନ କରନ୍ତି ସେ ପ୍ରତି ମଧ୍ୟ ଧ୍ୟାନ ନେବେ। ଯଦି ବହୁତ ଦିନ ହେଲା ଆପଣ ମେଡ଼ିସିନ୍ ଖାଉଛନ୍ତି, ଡିସକଣ୍ଟିନ୍ୟୁ କରନ୍ତୁନି। ସ୍ୱାସ୍ଥ୍ୟ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ନିଜ ହିସାବରେ ମେଡ଼ିସିନ୍ ଖାଇବା ବନ୍ଦ କରିବା, ଅଧିକ ଡୋଜ୍ ନେବା ଏସବୁ କରନ୍ତୁ ନାହିଁ, ଆଜି ଡକ୍ଟରଙ୍କ ପରାମର୍ଶରେ କରନ୍ତୁ। ପ୍ରାଣାୟାମ କରିବାକୁ ବା ଆପଣ ମେଡ଼ିଟେସନ୍ ଭିତରେ ରହିବାକୁ ଆଜି ବେଶୀ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ,
दिन आपणक पई शुभ रहइबो। कन्या राशि आज स्वास्थ्य को नहीं चिंता भितर रहिबे। आज आपणकर शरीर आपणक से अनुमति दबनी कि एतिकी परिश्रम करबा पई। जदि आज आपणकर शरीर थका एवं ताठो आपण अधिक परिश्रम करछंती तेबे शरीर असुस्थर संभावना बहुत अधिक परिश्रम को नहीं आई तो जी शरीर आपण को साथ दौर तारि उपरे कार्य करूँ। शत्रु को कमजोर भावतुनि। शत्रु सहित बिल्कुल आज कि पार्टी करवा कौन कह फोन किसी करूँ। शत्रु आज दूरे रुहतु। कौन सी जगार बहुत गंडगोल झामला से जगह को जातुनि कि निजक सामिल आज करूँ ना। निशा द्रव्य ठारू निजक आज दूरे रखत। कौन सी पुणा कलह पुणा बिवाद थिला से बिवाद भीतर को आज माने जातुनि। आज शत्रु को कमजोर भी भावा कथा नुह। निजक जिते क्लीन करके रखे से भल रोटे परिश्रम आपन को आहुरी बहुत परिश्रम करने को पड़े। तेणु आज दिन में आपड़ बहुत माफी चुपी चलतु कथबार्ता करवादेवा करूँ क्यों पेपर डिल क्यों पेपर में कौन सिग्नेचर करवा क्यों अर्थ देवानवा करवा तो सब जिनस को आपड़ भावी चिंती करूँ ना कि समस्या देखादप छोट छोट कथा को नहीं किसी ब्रत हो पारती। शुभ रंग आपण नील शुभ अंक 5-20% भाग्य आपण सहित रही। बजरंग बाण पाठ करूँ दिन आपण शुभ रुलाशि। लोक संपर्क आज आपणकर बहुत बढ़ उच्च शिक्षा क्षेत्र में थी बाधा दूर हे। कौन सी बहुत भल यूनिवर्सिटी रे आपणकर एडमिशन होगा सेठ कि सर्टिफिकेट मिलवा यूनिवर्सिटी कौन सी टीचर सहित आपणकर कंटाक्ट आपणकर शिक्षार भावटा आउट बढ़ावा ये सब जी कि से सब हमार संभावना बहुत रही। विशेष भाव शिक्षा क्षेत्र बहुत भल रही। लोक संपर्क बहुत बढ़ पब्लिक कंटाक्ट जी आपड़े पब्लिक फिगर थे आपण को आहुरी बहुत पब्लिक कंटाक्ट आसीजे मीडिया को टच कर पारती। लव लाइफ बहुत भल रही। आपणकर लव लाइफ को नहीं आपण घर किसी विरोध आसीपे से सावधान रे। बहुत किसी घटना को आपड़ जमी बहुत जन सामना को न आसे से ध्यान देवे। कैरियर घर बहुत भल अच्छी। अर्थ आसीब सम्मान मिल लोक संपर्क बढ़े। शुभ रंग नील शुभ अंक 4-90% भाग्य आपण सहित रही। माँ दक्षिण काली को आज आराधना करूँ दिन आपण शुभ रिछाराशि। आज स्थान परिवर्तन जोग रही किंतु आपणकर जो मान सहित जाए सपोज 2-3 जन जा जड़े पसंद आउ जड़े पसंद ना से जमी किसी इश्यू न हुए जाकि भलि फेरबे ताऊपर ध्यान देवे। माँ कथा आज मानवे जिते बड़े आपड़ कौन सी अजा जगह को यात्रा करुँचे एकाकी यात्रा आज करूँ ना। बहुत पहाड़िया जगह एवं जी आपणकर कोईला खणी अच्छी क्रोमाइट आयरन खणी जगह आप्य कर जगार आप गाड़ी ड्राइविंग करूँ तो देखिए चाहे ड्राइविंग करेंगे। माँ कथा को आज जिते मानवे से आपण भल रिक्षा क्षेत्र रिसर्च फील्ड में जी अच्छा साइंटिस्ट अच्छा कि कौन सी जिनस रिसर्च कर दिन आपण बहुत भल रही। मनरे बहुत खुशी आसब किंतु शिक्षा क्षेत्र में शुभ रंग आपण लाल शुभ अंक 1-60% भाग्य आपण सहित रही। माँ को आज किसी उपहार दिंतु दिन आपण बहुत शुभ रनुराशि। कम्युनिकेशन को नहीं किसीटा समस्या किसीटा इश्यू देखादपे आपणकर इलेक्ट्रोनिक्स जिनस को आज ठीक दायित्व भितर रखु। जदि आप इलेक्ट्रोनिक्स जिनस व्यवहार करूँ केमती भाव नष्ट न हो प्रति ध्यान देवे। जदि आप कौन सी कार्य करूँ इलेक्ट्रिक करेन्ट सहित आप जड़ित मानने से करेन्ट सहित आपणकर कार्य तेनालीटा भी आप देखि चाहे करेंगे। पखापाखि जगह को आज बहुत यात्रा करेंगे यात्रा शुभ रही। आज आपण चाहून थे आपण सहित किए कंटाक्ट करने को चाहिए आपण सहित कथा को चाहिए कि आपण सैड्रे आप इंटरेस्ट नो सेमती भी किसी सिचुएसन देखादपे।
ବା ଆପଣ କାହାକୁ ଚାହୁଁଥିବେ ସେ ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା କରୁନଥିବେ, ତ ସେଭଳି କିଛି ଗୋଟେ ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନରେ ଖୁସି ରହିବ, ବହୁତ କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ବହୁତ ସାହସ ଦରକାର। ସେମିତି କିଛି ଗୋଟେ ସାହସ ଆଜି ଆପଣଙ୍କୁ ଗୋଟେ କେହି ଆପଣଙ୍କର କଲିଗ୍ ହୁଅନ୍ତୁ, ଆପଣଙ୍କର ଭାଇ ହୁଅନ୍ତୁ, ସେମିତି କାହା ସାହସରେ ଆପଣ କିଛି ଗୋଟେ କାର୍ଯ୍ୟ ମଧ୍ୟ ଆଜି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ସ୍ନାନ ପରେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଖାଦ୍ୟ କଷ୍ଟ ରହିଛି, ଗଳାରେ କିଛି ଆଘାତ ଦେଖାଦେଇପାରେ, କୌଣସି ଏକ କଥାର କନସେପ୍ଟ କ୍ଲିୟର କରିବେନି, ଆଉ ସେମିତି ଯଦି କିଛି କଥା କହିଦେଇଛନ୍ତି ତାକୁ ନେଇ ପରିବାର ଭିତରେ ଅସନ୍ତୋଷ ଦେଖାଦେଇପାରେ। ଖାଦ୍ୟ କଷ୍ଟ ରହିଛି, ମନ ଭିତରେ ବହୁତ କିଛି ଜିନିଷ ଚାଲିବ, ଡିଷ୍ଟର୍ବ କିଛି ରହିପାରନ୍ତି। ବିଜନେସ୍ରେ ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଭାଘର ଡିଲେ ହୋଇପାରେ, ଶିକ୍ଷା କ୍ଷେତ୍ର ସାମାନ୍ୟ ବାଧାପ୍ରାପ୍ତ ରହିବ। ଯଦି ଆପଣ କୌଣସି କଳାକ୍ଷେତ୍ରରେ ଅଛନ୍ତି ଆପଣଙ୍କ ପ୍ରତି କିଛି ପାର୍ସିଆଲିଟି ମଧ୍ୟ ହୋଇପାରେ। କିଛି ଉଧାର ଟଙ୍କା ନେବା ଏବଂ ଦେବା, ଯେଉଁଟାକି ଲୋନ୍ ଯଦି ଆପଣ କରୁଛନ୍ତି, ଦେଉଛନ୍ତି ବା ନେଉଛନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। କିଛି କଷ୍ଟ ଯେଉଁଟାକି ଆପଣଙ୍କର କଥା, ଯେଉଁଟାକି ଗୋଟେ ଜିନିଷ ଆପଣ ଜାଣିବାକୁ ଚାହୁଁଥିଲେ ଯେଉଁଟାକି ଗୁପ୍ତ ଅବସ୍ଥାରେ ରହିଯିବ, ସେମିତି କୌଣସି ବାଣୀ ଯେଉଁଟାକି ଆପଣ ଶୁଣିବାକୁ ଚାହୁଁଥିଲେ ନ ଶୁଣିପାରନ୍ତି ତାକୁ ନେଇ କିଛି କଷ୍ଟ, ତ ଏଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବହୁତ ଓପେନ୍ ହୋଇଯାଆନ୍ତୁନି, ମାନେ ଆପଣଙ୍କର କଥାରେ କାର୍ଯ୍ୟରେ ସବୁ ସିକ୍ରେଟ, ଆଜି ସବୁ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, କାରଣ ଶତ୍ରୁ ଆପଣଙ୍କ ପାଖରେ ଆଜି। ମନ କିଛି ଏପଟ ସେପଟ ହୋଇଯିବ, ଆପଣଙ୍କୁ କୌଣସି ଜାଗାରେ କେହି ଆପଣଙ୍କର ସେମିତି କିଛି ଗୋଟେ ପଏଣ୍ଟ ଏମିତି କିଏ ବାହାର କରିବେ ଯେଉଁଥିରେକି ଆପଣଙ୍କୁ କିଏ ଫସାଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ପ୍ରତ୍ୟେକ ଜିନିଷକୁ ଆଜି ନିଜ ଭିତରେ ଗୁପ୍ତ ଭାବରେ ରଖି କାର୍ଯ୍ୟ କରନ୍ତୁ। କୌଣସି ଯଦି ଆପଣ ୟୋଗାର ଅଛନ୍ତି, ଆପଣଙ୍କର ଆୟୁର୍ବେଦ ଡକ୍ଟର ଅଛନ୍ତି, ଆପଣ ପ୍ରାଣାୟାମ କରୁଛନ୍ତି ବା ଆପଣ ଅନ୍ୟକୁ ୟୋଗା ପ୍ରାଣାୟାମର ଶିକ୍ଷା ଦେଉଛନ୍ତି, ଆପଣ ଜିମ୍ର ଟ୍ରେନର ଅଛନ୍ତି, ଆପଣ ଯେଉଁଟାକି ଫିଟନେସ୍ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଡାଇଟିସିଆନ୍ ଅଛନ୍ତି, ତେବେ ଆପଣଙ୍କ ପାଖକୁ ଆଜି କିଛି ଅପରଚ୍ୟୁନିଟି ଆସିବ। ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବାକୁ ଚାହିଁବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ରିସର୍ଚ୍ଚ ଫିଲ୍ଡରେ ଯିବେ, ଦାମ୍ପତ୍ୟ ଜୀବନରେ ଖୁସି ରହିଛି, କେବଳ ଶତ୍ରୁଠାରୁ ବଞ୍ଚିକି ରହିବେ। ଶୁଭରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନରାଶି, ଖର୍ଚ୍ଚ ଆଜି ବହୁତ କିଛି ରହିଛି, କୌଣସି ଜିନିଷକୁ ଆପଣ ବହୁତ ଇମୋସନାଲ୍ ଆଟାଚ୍ ହୋଇଯାଇଛନ୍ତି, କୌଣସି ଦ୍ରବ୍ୟ ହେଉ, କୌଣସି ସମ୍ପର୍କ ହେଉ, କୌଣସି ଘର ହେଉ, କିଛି ଗୋଟେ ଗାଡ଼ି ହେଉ, ଯେଉଁ ଜିନିଷ ସହିତ ଆପଣ ବହୁତ କ୍ଲୋଜ୍, ସେଇ ଜିନିଷକୁ ନେଇ ଆଜି ଆପଣ କଷ୍ଟ ପାଇପାରନ୍ତି। କେହି ରିଲେସନ୍ ଆପଣଙ୍କର ଆପଣଙ୍କଠୁ ଚାଲି ଯାଇପାରନ୍ତି, ଭଲରେ ହେଉ ବା ଖରାପରେ ହେଉ। ସନ୍ତାନକୁ ନେଇ ମନରେ କଷ୍ଟ ଆସିବ, ସନ୍ତାନଙ୍କ ପାଇଁ ଏବଂ ଆପଣଙ୍କର ଲଭ୍ ଲାଇଫ୍କୁ ନେଇ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ନେଇ ଆଜି ବହୁତ ଚିନ୍ତା ଭିତରେ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ପାଦରେ କିଛି ଆଘାତ ଲାଗିପାରେ, ସ୍କିନ୍ ସମସ୍ୟା ଦେଖାଦେଇପାରେ, ଯେଉଁ ଜିନିଷ ଚାଲିଯିବ ସେଇଟା ତା'ର କିଛି ଭ୍ୟାଲ୍ୟୁ ହିଁ ରହିବ ନାହିଁ। ଠିକ୍ ବାଟରେ ଅର୍ଥକୁ ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ, ଚୋରି ହୋଇପାରେ, ବିଶେଷ ଭାବରେ ନିଜର ଅତି କିଛି ଗୋଟେ ପ୍ରିୟ ଜିନିଷ ଯେଉଁଟାକି ଚୋରି ହୋଇଯାଇପାରେ, ନଷ୍ଟ ହୋଇଯାଇପାରେ। ସିଗ୍ନେଚର୍ କରିବା ସମୟରେ ଦେଖି ଚାହିଁ ସିଗ୍ନେଚର୍ କରନ୍ତୁ, ଅଯଥା କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ, ଲେଟ୍ ନାଇଟ୍ରେ ଆଜି ଫେରନ୍ତୁ ନାହିଁ। କୌଣସି ଖାଲ ଜାଗା ବା ଲାଇଟ୍ ନଥିବା ଜାଗା, ଆପଣ ଯଦି ଏବେ ଏବେ ନୂଆ ନୂଆ ଗାଡ଼ି ଶିଖୁଛନ୍ତି ବା ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ରହିଛି ଚଲାଇବାର, ତ ସେମାନେ ବହୁତ ଜଲ୍ଦି ଦିନ ଥାଉ ଥାଉ ଘରକୁ ଫେରି ଆସନ୍ତୁ। କୌଣସି ଖାଲ ଜାଗାରେ ଆପଣଙ୍କର ଅସୁବିଧା କିଛି ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ରାସ୍ତାରେ ଯିବା ସମୟରେ ଦେଖି ଚାହିଁକି ଯାତ୍ରା କରନ୍ତୁ, ଆଣ୍ଠୁ ପାଦ ଯେମିତି ଆଘାତ ନ ହୁଏ ସେଥିପ୍ରତି ମଧ୍ୟ ନିଜକୁ କେୟାର ନେବେ, ଦେଖି ଚାହିଁକି କାର୍ଯ୍ୟ କରିବେ, ଯେମିତି କିଛି ଲସ୍ ନ ହୁଏ, ଚୋରି ନ ହେବ, କୌଣସି ଜାଗାରେ ଝଗଡ଼ା ନ ହେବ, ସେ ପ୍ରତି ଧ୍ୟାନ ଦେବେ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ,
ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏଇ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।